ଆନ୍ଧ୍ର ନିର୍ବାଚନ ପାଇଁ ଧସେଇ ପଶିଲା ପ୍ରଚାର ଗାଡ଼ି, ତାହା ପୁଣି ଓଡ଼ିଶାର ବିଭିନ୍ନ ଗାଁରେ। ଆଗାମୀ 13 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଓଡ଼ିଶାର ସୀମାନ୍ତ କୋରାପୁଟର କୋଟିଆଠୁ ଆରମ୍ଭ କରି ଗଜପତି, ରାୟଗଡ଼ା, ଗଞ୍ଜାମ ପ୍ରତ୍ୟେକଟି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କ ନିକଟରେ ରହିଛି ଆନ୍ଧ୍ରର ଭୋଟର ପ୍ରମାଣପତ୍ର। ଏମିତିକି ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାରର ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ପୋଷ୍ଟର ବ୍ୟାନର ଲାଗିଥିଲା, ବର୍ତ୍ତମାନ ପ୍ରଚାର ଗାଡ଼ି ବୁଲୁଛି, ବାଇକ୍ ରାଲି ମଧ୍ୟ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ସୀମାବର୍ତ୍ତୀ ଅଞ୍ଚଳରେ ଗାଡ଼ି ସହ ରାଲି ପରିଲକ୍ଷିତ ହେଉଛି। ତୁମ୍ବା ପଞ୍ଚାୟତ କୁଲାଡ଼ି, ସାତପୁରୀ, ବୁରାତାଲ ପଞ୍ଚାୟତର ଗୁଡ଼ିଖଳା ଗ୍ରାମରେ ପ୍ରଚାର ହେଉଥିବା ଦେଖିବାକୁ ମିଳିଛି। ଗତକାଲି ପାତ୍ରପୁର ବ୍ଲକର ବିଭିନ୍ନ ସରକାରୀ ଅଧିକାରୀ ବିଭିନ୍ନ ଗାଁକୁ ଯାଇ ବୁଝାଇଥିଲେ, ଏମିତିକି ଲୋକମାନେ ଭୋଟ ଦେବେନି ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଯେଉଁଭଳି ଭାବେ ଓଡ଼ିଶା ଉପରେ ଆନ୍ଧ୍ରର ଏ ଯେଉଁ ଲୋଲୁପ ଦୃଷ୍ଟି ଏବଂ ଯେଉଁଭଳି ଭାବେ ଆନ୍ଧ୍ର ନିର୍ବାଚନକୁ ନେଇ କେଉଁଠି ନା କେଉଁଠି ଆନ୍ଧ୍ର ଦାଦାଗିରି ଦେଖାଉଛି, ଜୋର ଜବରଦସ୍ତ ଓଡ଼ିଶା ମଧ୍ୟରେ ପ୍ରବେଶ କରି ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଲାଣି, ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଲୋକେ କ'ଣ ଚାହୁଁଛନ୍ତି? ନିବେତା, ପୂର୍ବରୁ ଯେମିତିକି କହିପାରିବା, ଲୋକମାନଙ୍କର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଲୋକମାନଙ୍କର ଗୋଟିଏ କଥା ଯେ ଯେତେବେଳେ ଓଡ଼ିଶାଠାରୁ ଆମେ ଯେଉଁ ସୁବିଧା ବି ପାଉଛୁ ତାହା ନିଶ୍ଚିତ ଭାବେ ବହୁତ ପ୍ରତିଶତ କମ୍ ରହିଛି, କିନ୍ତୁ ଯେତେବେଳେ ଆନ୍ଧ୍ର ସରକାରଠୁ ଆମେ ସାହାଯ୍ୟ ସହଯୋଗ ପାଉଛୁ ତାହା ଢେର ଗୁଣାରେ ଅଧିକା, ତ ନିଶ୍ଚିତ ଭାବେ ଆମେ ଆନ୍ଧ୍ର ସରକାରଙ୍କୁ ଭୋଟ ଦେବୁ। କିନ୍ତୁ କାଲିର ଘଟଣା କିଛି ରୋଚକ ଦୃଶ୍ୟ ରହିଥିଲା, ଯେ ଯେଉଁଭଳି ଭାବରେ ଆନ୍ଧ୍ର ସରକାର ଯେତେବେଳେ ଓଡ଼ିଶାର ଜିଲ୍ଲା ପ୍ରଶାସନ ଅର୍ଥାତ୍ ରାଜ୍ୟ ବ୍ଲକ ପ୍ରଶାସନର କିଛି ପ୍ରଶାସନିକ ଅଧିକାରୀମାନେ ଗଞ୍ଜାମ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ କିଛିଟା ପ୍ରଶାସନିକ ଅଧିକାରୀ ମଧ୍ୟ ବୁଲୁଥିଲେ, ଠିକ୍ ସେହି ସମୟରେ ପ୍ରଚାର ପ୍ରସାର ଗାଡ଼ି ବୁଲିଥିଲା, ତାପରେ ଲୋକଙ୍କୁ ବୁଝାସୁଝା କରିଥିଲେ ପ୍ରଶାସନିକ ଅଧିକାରୀମାନେ, ଲୋକମାନେ ମଧ୍ୟ ପ୍ରଶାସନିକ ଅଧିକାରୀକୁ ହଁ କରିଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ପ୍ରଚାର ପ୍ରସାର ଗାଡ଼ି ମଧ୍ୟ ଆସିଥିଲା। ଏମିତି ପ୍ରଚାର ପ୍ରସାର ଗାଡ଼ି ଆସିକି ଲୋକଙ୍କୁ ଆକୃଷ୍ଟ କରିବା, ଲୋକଙ୍କୁ ପ୍ରଲୋଭନ ଦେଖାଇବା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗଞ୍ଜାମ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ପାଇଁ ଶକ୍ତ ଚାପୁଡ଼ା ହୋଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଆଜି ଯୋଉ ପରିସ୍ଥିତି ଉପୁଜିଛି, ଆଜି ଯୋଉ ସ୍ଥିତି ଦେଇ ଗତି କରୁଛି, ଏ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଇଏ ସବୁ ପାଇଁ ଦାୟୀ କାହାକୁ କରାଯାଇପାରେ? ଆପଣ ଯେଭଳି ଭାବେ କହୁଥିଲେ, ଲୋକେ କହୁଛନ୍ତି ଯେ ଓଡ଼ିଶାରେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁ ସବୁ ଯୋଜନା ହଉ କିମ୍ବା କୌଣସି ସୁବିଧା ଅସୁବିଧା କଥା ରାଜ୍ୟ ସରକାର ତାଙ୍କର ବୁଝୁନାହାନ୍ତି, ଯେଉଁଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି, ତେବେ ଏଥିପାଇଁ ଦାୟୀ କାହାକୁ କରାଯାଇପାରେ? ନିବେଦିତା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆମେ କୋଟିଆ ପ୍ରସଙ୍ଗକୁ ଯିବା, କୋଟିଆ ପ୍ରସଙ୍ଗ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର, କିନ୍ତୁ ଗଞ୍ଜାମ କଥା କହିବା, ଗଜପତି, ରାୟଗଡ଼ା କଥା କହିବା, ଏପଟେ ମାଲକାନଗିରି କଥା କହିବା, ଏହିସବୁ ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାର ସୀମାରେ ଏମିତି ନିର୍ବାଚନ ପ୍ରଚାର ପ୍ରସାର ଲାଗିଛି, ଏମିତି ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତ ଏ ସ୍ଥିତିକୁ ଯଦି ଆପଣାଇବା କେଉଁଭଳି ଭାବରେ ରାଜ୍ୟ ସରକାର ଏହି ଜିଲ୍ଲାମାନଙ୍କର ସମାଧାନ କରିବେ? କୋଟିଆ ପ୍ରସଙ୍ଗରେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯାହା ରାୟ ଦେବେ, କିନ୍ତୁ ଏଇ ଯେଉଁ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ରହିଛି ଏମାନଙ୍କର ନିର୍ବାଚନର ଭାଗ୍ୟ ନିର୍ଦ୍ଧାରଣ କିଏ କରିବ? କାହିଁକିନା ଆପଣ ଜାଣନ୍ତି ଯେତେବେଳେ କୋଟିଆ କଥା କହିବା, କୋଟିଆରେ କେବଳ ପୋଷ୍ଟର ବ୍ୟାନର ଲାଗିଥିଲା, ଯେହେତୁ ଆନ୍ଧ୍ର ସରକାର ମଧ୍ୟ ଜାଣିବେନି ଯେ ଓଡ଼ିଶା ସରକାର ଯାଉଛନ୍ତି ସୁପ୍ରିମକୋର୍ଟ, ସେଇଠି ମଧ୍ୟ ନିର୍ବାଚନ ପ୍ରସାରରେ କିଛିଟା ରୋକ ଲାଗିଛି, କିନ୍ତୁ ବର୍ତ୍ତମାନ ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ନିର୍ବାଚନ ପ୍ରସାର ଜୋରଦାର ଲାଗିଛି, ପ୍ରୟାସ କରୁଛନ୍ତି ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ। ଅନ୍ୟପଟେ ସବୁ ପ୍ରଶାସନିକ ଅଧିକାରୀମାନେ ସତେ ଯେମିତି ଜଳକା ପାଲଟିଛନ୍ତି, କାହିଁକି ମୁଁ ଏଥିପାଇଁ କହିଲି ଯେ ଯେତେବେଳେ ଲୋକମାନଙ୍କୁ କହିବା, ଲୋକମାନେ ମଧ୍ୟ ଆମକୁ ପୂର୍ବରୁ ବାରମ୍ବାର ପ୍ରତିକ୍ରିୟା ଦେଇଛନ୍ତି ଯେ ଆଗରୁ ପ୍ରଶାସନିକ ଅଧିକାରୀମାନେ କେଉଁଠି ଥିଲେ, କେଉଁଠି ଥିଲେ ରାଜ୍ୟ ସରକାର, ବର୍ତ୍ତମାନ ଆସୁଛନ୍ତି, ବିଭିନ୍ନ ଭୁଆଁ ବୁଲାଉଛନ୍ତି, ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି, ସେ ପ୍ରଲୋଭନରେ ଆମେ ପଡ଼ିବୁ ଯେ ଯେତେବେଳେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ, ମୌଳିକ ସମସ୍ୟା ଗାଁ ନିକଟରେ ରହିଲା, ମୋବାଇଲ ନେଟୱାର୍କର କୌଣସି ସୁବିଧା ଆସିପାରିଲା ନାହିଁ, ପିଲାଟିଏ ପାଠ ପଢ଼ିପାରିଲା ନାହିଁ, ଅନ୍ୟପଟେ ଆନ୍ଧ୍ର ସରକାର ଆମକୁ ସବୁକିଛି ଯୋଗାଇ ଦେଲେ ତାହା ପୁଣି ଓଡ଼ିଶାଠାରୁ ଯଥେଷ୍ଟ ପରିମାଣରେ, ତେବେ ଆମେ କାହିଁକି ସେଠାକୁ ବା ନିର୍ବାଚନରେ ଭାଗ ନେବୁନି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଲିଖିତ ଆକାରରେ ଜଣାଇଛନ୍ତି ଆମେ ଆନ୍ଧ୍ରର ନିର୍ବାଚନରେ ସାମିଲ ହେବୁନି, ଏମିତିକି ଯେଉଁ ୱାର୍ଡ ମେମ୍ବର ଅଛନ୍ତି ସେ ମଧ୍ୟ କହିଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ଆନ୍ଧ୍ର ସରକାରଙ୍କର ଭୋଟ ପ୍ରମାଣପତ୍ର ରହିଛି, ମହଜୁଦ ହୋଇକି ରହିଛି, ସେମାନେ ଆଗାମୀ 13 ତାରିଖରେ ନିର୍ବାଚନରେ ସାମିଲ ହେଉଛନ୍ତି ନା ରାଜ୍ୟ ସରକାର ହୁଅନ୍ତୁ ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ପ୍ରଶାସନ,
କେମିତି ଏହାକୁ ରୋକ ଲଗାଉଛନ୍ତି ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତାହା ଓଡ଼ିଶାର ଗୋଟେ ସମ୍ମାନର କଥା ଆସୁଛି ଯେ 4.5 କୋଟି ଓଡ଼ିଆ କେମିତି ଏହାକୁ ଗ୍ରହଣ କରିବେ ଯେ ଜଣେ ଜଳକା ହୋଇକି ଅନେଇଥିବ ଆଉ ଜଣେ କେମିତି ପଶି ଯାଉଛି। ନିବେତା ନିହାତି ଭାବରେ ପୀତାମ୍ବ ରାଜ୍ୟ ସରକାର ଏଠି ଜଳକା ଉପାୟ ଶୂନ୍ୟ ଯେହେତୁ ଲୋକଙ୍କ ସୁବିଧା ଅସୁବିଧା ସମୟରେ ସରକାର ଠିଆ ହୋଇନାହାନ୍ତି ଯେଉଁଥିପାଇଁ ଅନ୍ୟ ରାଜ୍ୟର ସରକାରଙ୍କ ଉପରେ ସେମାନେ ନିର୍ଭରଶୀଳ ହେବାକୁ ଯାଉଛନ୍ତି ଏବଂ ଆଜି ଏଭଳି ପରିସ୍ଥିତି ପାଇଁ କୋଉଠି ନା କୋଉଠି ସରକାର ମଧ୍ୟ ଦାୟୀ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ତମାମ ଅପଡେଟ୍ ପାଇଁ।